ଆଜ୍ଞା, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଆଜି ଯେଉଁ କନ୍ଧମାଳରେ ଆମେ ଦେଖିବାକୁ ପାଉଛୁ, 1200 ଲୋକଙ୍କୁ ଘର ଭାଙ୍ଗିବା ପାଇଁ ଯେଉଁ ନୋଟିସଟି ଦେଇଛନ୍ତି, ସେଇ ସମ୍ପର୍କରେ ଆଜି ଆପଣ ପ୍ରେସ୍ ମିଟ୍ ବିଜୁ ଜନତା ଦଳ ତରଫରୁ ଆପଣ ଆଜି ଆୟୋଜନ କରିଛନ୍ତି। ତ କ'ଣ କହିବେ, ଯେଉଁ ସରକାରରେ ଯେଉଁ ଅଛନ୍ତି, ବିଜୁ ଜନତା ଯେଉଁ ବିଜେପି ସରକାର ଯେଉଁ ଅଛନ୍ତି, ଇଏ ଲୋକଙ୍କର ହିତରେ କାମ କରୁଛନ୍ତି ନା ଅହିତରେ କାମ କରୁଛନ୍ତି? ଆପଣଙ୍କର ମତାମତ କ'ଣ ରହିବ, ଯେଉଁ କି ଗରିବ ନିରୀହ ଲୋକ ଶୀତ କାକରରେ ବର୍ତ୍ତମାନ ଯେଉଁ ଘର ଭଙ୍ଗା ଚାଲିଛି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ? ଏ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆମେ ଯେତେବେଳେ ଘର ଭଙ୍ଗା ନୋଟିସ୍ ଲୋକଙ୍କୁ ଦିଆହେଇଛି, ଘର ଭଙ୍ଗା ଆରମ୍ଭ ହେଲାଣି ପ୍ରକ୍ରିୟା, ସେଥିପାଇଁ ତ ଆମେ ପ୍ରତିବାଦ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆଜି ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ କେଉଁ ସମୟରେ ଆପଣ କେଉଁ ନିଷ୍ପତ୍ତି ନେଉଛନ୍ତି। ଶୀତ କାକରରେ ଲୋକ ଘରୁ ବାହାରି ପାରୁନାହାନ୍ତି, ସେ ସମୟରେ ଆପଣଙ୍କ ତାଙ୍କର ଘର ଦ୍ୱାର ଭାଙ୍ଗିବେ। ଲୋକ କେଉଁଠି ଯାଇକି ରହିବେ? କ'ଣ ହେବ ସେମାନଙ୍କର ଅବସ୍ଥା? ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ରହିବେ। ତେଣୁ ଆମେ ଜଣାଇବା କଥା, ପ୍ରଶାସନକୁ ଜଣେଇବୁ ମଧ୍ୟ 16 ତାରିଖ ଦିନ ଯେ ଏଥିରୁ ସେ ନିବୃତ୍ତ ରୁହନ୍ତୁ, ଘର ଭଙ୍ଗା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ ଏବଂ ଲୋକଙ୍କୁ କିଭଳି ଭାବରେ ଥଇଥାନ ହେଇପାରିବ, ସେ ରିସେଟଲମେଣ୍ଟ ଜରିଆରେ ହେବ କି ଆଉ କେଉଁ ମାଧ୍ୟମରେ ଆପଣ କରିବେ, ଆମର ଯେଉଁ ଜାଗା ମିଶନ ସ୍କିମ୍ ଥିଲା ସେଥିରେ ନେବେ କି ବସୁନ୍ଧରା ସ୍କିମ୍ ଥିଲା ସେଥିରେ ନେବେ କି ମୋ ଘର ମୋ ଡିହ କାର୍ଯ୍ୟକ୍ରମ ଭିତରେ ଯେଉଁଥିରେ ଆପଣ ନେଇକରି କରାନ୍ତୁ କରାନ୍ତୁ। ପଟା ବି କିଛି ମିଳିଛି ଯେଉଁ ଲୋକମାନେ, ଆଉ ଯେଉଁ ଲୋକ ପାଇନାହାନ୍ତି, ବହୁତ ଲୋକ ବଞ୍ଚିତ ହେଇଛନ୍ତି ବିଭିନ୍ନ ଦୃଷ୍ଟିକୋଣରୁ, ତାଙ୍କୁ ଶୀଘ୍ର ତୁରନ୍ତ ପଟା ଦେଇକରି ସେଟଲମେଣ୍ଟ କରିବାର ବ୍ୟବସ୍ଥା କରନ୍ତୁ। ଏ ଘର ଭଙ୍ଗାଭଙ୍ଗି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଆଉ ଗୋଟେ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯାହାକି ଆମର କନ୍ଧମାଳର ମୁଖ୍ୟ ସହରରେ ଥିବା ହାଟପଦାଟା, ଯାହାକି ସେଇଟା 8 ଏକରରୁ 9 ଏକର ଥିଲା, ସେଇଟା ଆମର ହାଟପଦା ଥିଲା, କିନ୍ତୁ ସେଇଟା ପ୍ରମୁଖ ବ୍ୟକ୍ତିମାନଙ୍କର ଅକ୍ତିଆରରେ ବର୍ତ୍ତମାନ ସେଇଟା ଯାଇଛି। ତାହା ଉଚ୍ଛେଦ କରିବା ପାଇଁ ଅନେକ ଥର ଅନେକ ସଂଗଠନ ଦାବି କରିଛି, କିନ୍ତୁ ତାହା କରାଯାଉ ନାହିଁ। କିନ୍ତୁ ଗରିବ ନିରୀହ ଲୋକ ଯେଉଁମାନେ କି ଚାଳ ଛପର କରି ଘର ଯେଉଁ କରୁଛନ୍ତି, ସେମାନେ ଶୀତ କାକରରେ କୁଆଡ଼େ ଯିବେ? ତାଙ୍କ ଘର ଯେଉଁ ଭଙ୍ଗା ଯାଉଛି, ସେଇ ସମ୍ପର୍କରେ ଆପଣ କ'ଣ କହିବେ? ମୁଁ ତ ସେ କଥା କହିଲି, ଯେଉଁମାନେ ଆମର ଲୋକାଲ ଲୋକ ସବୁ ବିଭିନ୍ନ ଦୃଷ୍ଟିକୋଣରୁ ତ ସହରକୁ ଆସିକରି ଘର ଦ୍ୱାର ଟିକେ କରିକିରି ବଞ୍ଚିବାର ରାହା ପାଇବୁ ବୋଲିକିରି ଆସିକରି ଯେଉଁମାନେ ରହିଛନ୍ତି, ସେମାନଙ୍କର ଘର ହିଁ ବସିବାର ଭଙ୍ଗା ହେବ। ଆଉ ଯେଉଁ ଘର ଗୁଡ଼ାକ ବିଭିନ୍ନ ଇଏରେ ଥିଲା, 10 ଏକର ଥିଲା କି 8 ଏକର ଥିଲା, ଯେଉଁ ହାଟ ଥିଲା କି ବାଟ ଥିଲା, ଯାହା ଥିଲା, ସେଗୁଡ଼ାକ କିଏ କ'ଣ ନେଇକିରି ଯାଇ ସେ କୋଉଠି ଏମାନଙ୍କର ଦୃଷ୍ଟି ନାହିଁ। ସେଇଟାକୁ ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ, ଦୃଢ଼ ବିରୋଧ କରୁଛୁ। ସେଗୁଡ଼ାକ ଆଗ ଦେଖ। ଏ ଗରିବ ଲୋକମାନଙ୍କ ଭିତରେ ଆଗକୁ ତମ ନଜର ଖାଲି ଆସୁଛି କାହିଁକି? ତେଣୁ ସେମାନଙ୍କୁ ଆଗ ଥଇଥାନ କରିବାର ବ୍ୟବସ୍ଥା କର, ଘର ଦ୍ୱାର ଭଙ୍ଗାଭଙ୍ଗି ସମ୍ପୂର୍ଣ୍ଣ ବନ୍ଦ କର। ଏଠି ଗରିବମାନଙ୍କ ପାଇଁ ଗୋଟାଏ ନିୟମ ଆଉ ଯେଉଁମାନେ ପ୍ରମୁଖ ବ୍ୟକ୍ତି ସେମାନଙ୍କ ପାଇଁ ଗୋଟାଏ ନିୟମ, ଏହା ଆପଣ କହିବେ? ବିଲକୁଲ ନୁହେଁ। ଗରିବ ପାଇଁ ନିୟମ ନୁହେଁ। ନିୟମ ସମସ୍ତଙ୍କ ପାଇଁ, ଗରିବ ପାଇଁ ସମାନ, ଧନୀ ପାଇଁ ସମାନ। ସେଥିରେ ଆଦୌ ଗରିବ ପାଇଁ ଅଲଗା ନିୟମ ନାହିଁ, ଧନୀ ପାଇଁ ଅଲଗା ନିୟମ ନାହିଁ କି କାହା ପାଇଁ ଅଲଗା ନିୟମ ନାହିଁ। ନିୟମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ସମସ୍ତଙ୍କୁ ନିୟମ ଅନୁସାରେ ହିଁ କରାଯିବା କଥା ଆଉ ସେ କରାଯାଉ, ଆମେ ସେ କଥା ହିଁ ଦାବି ରଖୁ। କିନ୍ତୁ ଆମେ ଦେଖିବାକୁ ପାଉଛୁ ପାତର ଅନ୍ତର ନୀତି, ଯାହାକି ଗରିବମାନଙ୍କର ଘର ଭଙ୍ଗା ହେଉଛି, କିନ୍ତୁ ପ୍ରମୁଖ ବ୍ୟକ୍ତି ଯେଉଁମାନେ କି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, ଯେଉଁମାନେ କି ଭଡ଼ାରେ ମଧ୍ୟ ଘର ଲଗେଇଥିବା କଥା ଆମେ ଦେଖିପାରୁଛୁ। ଆଉ ନିକଟ ଅତୀତରେ କିଛି ଘର ଭାଙ୍ଗିଥିବା କଥା ମଧ୍ୟ ଆମ ଟିଭି ଚ୍ୟାନେଲରେ ମଧ୍ୟ ପ୍ରସାରିତ ହେଇଛି। ତ କ'ଣ କହିବେ? ନାଇଁ, ମୁଁ ତ କହିବି ଯେ ଆମେ ଆମେ ମୋର ଦୀର୍ଘ ଦିନ ରାଜନୀତି ଅଭିଜ୍ଞତା ଭିତରେ ଫୁଲବାଣୀ ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ଆମେ ଏଭଳି ଭାବରେ ଘର ଭଙ୍ଗାଭଙ୍ଗିକୁ କେବେ ବି ମଧ୍ୟ ପ୍ରଶ୍ରୟ ଦେଇନାହୁଁ। ଆଜି ମଧ୍ୟ ଯେଉଁମାନେ ଆଜି ଚିନ୍ତା କରୁଛନ୍ତି ଭାଙ୍ଗିବା ପାଇଁ, ଏମାନଙ୍କୁ ବି ଆମେ କେବେ ସେ କରିବା ପାଇଁ ଦେବୁ ନାହିଁ। ଯେହେତୁ ଆପଣ ଯେଉଁମାନଙ୍କୁ ନ୍ୟାଯ୍ୟ ଅଧିକାର ରହିଛି ଘର ଖଣ୍ଡେ ପାଇବା ପାଇଁ କି ତାଙ୍କୁ ଟିକେ ଜାଗା ଟିକେ ଆପଣ ଯୋଗାଇ ଦେବା ପାଇଁ, ଆଉ ଯେଉଁମାନେ ଘର କରିଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ, ସେ ବ୍ୟବସ୍ଥା ନ କରି ଗରିବ ଲୋକମାନଙ୍କୁ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରକ୍ରିୟା, ଶୀତ ଋତୁରେ 2-3 ଡିଗ୍ରୀ ବର୍ତ୍ତମାନ ଫୁଲବାଣୀର ତାପମାତ୍ରା, ଶୀତରେ ଲୋକ ଉଡ଼ୁବୁଡ଼ୁ ହେଉଛନ୍ତି, ସେ ସମୟରେ ଘର ଭଙ୍ଗା ଯେଉଁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଏହାକୁ ବିରୋଧ କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ଲୋକଙ୍କୁ ଯାହାର ଘର ଏନକ୍ରୋଚମେଣ୍ଟ ରହିଛି, ଥଇଥାନ ହେଇନାହିଁ, ତାକୁ ଥଇଥାନ କରନ୍ତୁ। Okay, thank you.